ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ସଠିକ୍ ଉତ୍ତର ଅପସନ୍ ଡି 4, ଯଥା ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଓ ପରିବର୍ତ୍ତନଶୀଳତା। ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାର? ଅପସନ୍ ଏ 1, ବି 2, ସି 3, ଡି 4। ସଠିକ୍ ଉତ୍ତର ଅପସନ୍ ସି 3, ଯଥା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ। କେଉଁଟି ଏକ ସାଂସ୍କୃତିକ ସମ୍ବଳ? ଅପସନ୍ ଏ ଭୂମି, ବି ମୃତ୍ତିକା, ସି ବ୍ୟାଙ୍କ, ଡି ଜଳ। ସଠିକ୍ ଉତ୍ତର ଅପସନ୍ ସି ବ୍ୟାଙ୍କ। କେଉଁଟି ଏକ ପ୍ରାକୃତିକ ସମ୍ବଳ ଅଟେ? ଅପସନ୍ ଏ ବିଦ୍ୟାଳୟ, ବି ଅରଣ୍ୟ, ସି ରାଜନୈତିକ ଅନୁଷ୍ଠାନ, ଡି ବାଣିଜ୍ୟ। ସଠିକ୍ ଉତ୍ତର ଅପସନ୍ ବି ଅରଣ୍ୟ। କେଉଁଟି ଏକ ସାଂସ୍କୃତିକ ସମ୍ବଳ ନୁହେଁ? ଅପସନ୍ ଏ ଟାଟା କମ୍ପାନୀ, ଅପସନ୍ ବି ଲୁହା, ଅପସନ୍ ସି ଘର, ଅପସନ୍ ଡି ମନ୍ଦିର। ସଠିକ୍ ଉତ୍ତର ଅପସନ୍ ବି ଲୁହା। ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର? ଅପସନ୍ ଏ 1, 2, 3, 4। ଏବଂ ଏହାର ସଠିକ୍ ଉତ୍ତର 2 ପ୍ରକାର, ଯଥା ଆମେ ତାକୁ ଜୈବ ସମ୍ବଳ କହିବା, ଅନ୍ୟ ଏକ ଅଜୈବ ସମ୍ବଳ କହିବା। କେଉଁଟି ଏକ ଜୈବ ସମ୍ବଳର ଉଦାହରଣ? ଏ ପଶୁପକ୍ଷୀ, ବି ଭୂମି, ସି ଜଳ, ଡି ଶିଳା। ସଠିକ୍ ଉତ୍ତର ଅପସନ୍ ଏ ପଶୁପକ୍ଷୀ। କେଉଁଟି ଏକ ଅଜୈବ ସମ୍ବଳର ଉଦାହରଣ? ଅପସନ୍ ଏ ପ୍ରାଣୀ, ଅପସନ୍ ବି ଅଣୁଜୀବ, ଅପସନ୍ ସି ଖଣିଜ ପଦାର୍ଥ, ଅପସନ୍ ଡି ମନୁଷ୍ୟ। ଏହାର ସଠିକ୍ ଉତ୍ତର ଅପସନ୍ ସି ଖଣିଜ ପଦାର୍ଥ। କେଉଁଟି ଏକ ଅଜୈବ ସମ୍ବଳର ଉଦାହରଣ ନୁହେଁ? ଅପସନ୍ ଏ ଭୂମି, ଉଦ୍ଭିଦ, ସି ଖଣିଜ, ଡି ଜଳ। ଏହାର ସଠିକ୍ ଉତ୍ତର ଅପସନ୍ ବି ଉଦ୍ଭିଦ। କେଉଁଟି ଜୈବ ସମ୍ବଳର ଉଦାହରଣ ନୁହେଁ? ଏ ମନୁଷ୍ୟ, ବି ଅଣୁଜୀବ, ସି ମାଛ, ଡି ମୃତ୍ତିକା। ଏହାର ସଠିକ୍ ଉତ୍ତର ଅପସନ୍ ଡି। କେଉଁଟି ମାନବକୃତ ପରିବେଶର ଅନ୍ତର୍ଗତ? ଅପସନ୍ ଏ ପର୍ବତ, ଅପସନ୍ ବି ରାସ୍ତା, ଅପସନ୍ ସି ମହାସାଗର, ଅପସନ୍ ଡି ମରୁଭୂମି। ସଠିକ୍ ଉତ୍ତର ଅପସନ୍ ବି ରାସ୍ତା। କେଉଁଟି ଅପୂରଣୀୟ ସମ୍ବଳ ଅଟେ? ଅପସନ୍ ଏ ପବନ ଶକ୍ତି, ବି ଶିକ୍ଷାନୁଷ୍ଠାନ, ସି କୋଇଲା, ଡି ଜଳ। ସଠିକ୍ ଉତ୍ତର ଅପସନ୍ ସି କୋଇଲା। କେଉଁଟି ଗୋଷ୍ଠୀଗତ ସମ୍ବଳ? ଅପସନ୍ ଏ ଗୃହ, ଅପସନ୍ ବି ଶ୍ମଶାନ, ଅପସନ୍ ସି ଚାଷ ଜମି, ଡି ରୋପଣ କୃଷିଭୂମି। ଏହାର ସଠିକ୍ ଉତ୍ତର ଅପସନ୍ ବି ଶ୍ମଶାନ। କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ ଏ ଜଳ, ଅପସନ୍ ବି ମୃତ୍ତିକା, ଅପସନ୍ ସି ବାୟୁ, ଅପସନ୍ ଡି ପେଟ୍ରୋଲିୟମ୍। ଏହାର ସଠିକ୍ ଉତ୍ତର ଅପସନ୍ ଡି ପେଟ୍ରୋଲିୟମ୍। 12 ନଟିକାଲ ମାଇଲ କେତେ ଦୂରତା ବା କେତେ କିଲୋମିଟର? ଅପସନ୍ ଏ 22.2 କିମି, ଅପସନ୍ ବି 32.2 କିମି, ଅପସନ୍ ସି 42.2 କିମି, ଅପସନ୍ ଡି 35 କିମି। ସଠିକ୍ ଉତ୍ତର ଅପସନ୍ ଏ 22। ଭାରତ ମହାସାଗରର ଇଜ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଅପସନ୍ ଏ ବକ୍ସାଇଟ୍ ପିଣ୍ଡ, ଅପସନ୍ ବି ଲୌହ ପିଣ୍ଡ, ଅପସନ୍ ସି ଆଲୁମିନା ପିଣ୍ଡ, ଅପସନ୍ ଡି ମାଙ୍ଗାନିଜ୍ ପିଣ୍ଡ।
ସଠିକ୍ ଉତ୍ତର ଅପସନ୍ ଡି ମାଙ୍ଗାନିଜ୍ ପିଣ୍ଡ। ଭାରତର ଉତ୍ତରସ୍ଥ ସୀମାର ନାମ କ'ଣ? ଅପସନ୍ ଏ ଇନ୍ଦିରାକୋଲ, ଅପସନ୍ ବି କିବିଥୁ, ଅପସନ୍ ସି ଇନ୍ଦିରା ପଏଣ୍ଟ, ଅପସନ୍ ଡି ଘୁମାରମତି। ସଠିକ୍ ଉତ୍ତର ଅପସନ୍ ଏ ଇନ୍ଦିରାକୋଲ। ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ? ଅପସନ୍ ଏ କିବିଥୁ, ଅପସନ୍ ବି ଇନ୍ଦିରାକୋଲ, ଅପସନ୍ ସି ଘୁମାରମତି, ଅପସନ୍ ଡି ଇନ୍ଦିରା ପଏଣ୍ଟ। ସଠିକ୍ ଉତ୍ତର ଅପସନ୍ ଡି ଇନ୍ଦିରା ପଏଣ୍ଟ। ସୌରଶକ୍ତି କେଉଁ ସମ୍ବଳର ଉଦାହରଣ? ଅପସନ୍ ଏ ନବୀକରଣ ଯୋଗ୍ୟ, ଅପସନ୍ ବି ସରନ୍ତି ସମ୍ବଳ, ଅପସନ୍ ସି ନବୀକରଣ ଅଯୋଗ୍ୟ, ଅପସନ୍ ଡି ଅସରନ୍ତି ସମ୍ବଳ। ସଠିକ୍ ଉତ୍ତର ଅପସନ୍ ଡି ଅସରନ୍ତି ସମ୍ବଳ। ସମ୍ବଳ ପ୍ରାଦ୍ୟୋଗ୍ୟ ଦୃଷ୍ଟିରୁ କ'ଣ ହେବା ଆବଶ୍ୟକ? ଅପସନ୍ ଏ ସମ୍ଭବ, ଅପସନ୍ ବି ଗ୍ରହଣଯୋଗ୍ୟ, ଅପସନ୍ ସି ସୁଗମ୍ୟ, ଅପସନ୍ ଡି ଉପଯୋଗୀ। ସଠିକ୍ ଉତ୍ତର ଅପସନ୍ ସି ସୁଗମ୍ୟ। ଭାରତର ସମୁଦାୟ ଭୂଭାଗର କେତେ ଭାଗରେ କୃଷି କାର୍ଯ୍ୟ କରାଯାଏ? ଅପସନ୍ ଏ 42, ବି 52, ସି 55, ଡି 62। ଏହାର ସଠିକ୍ ଉତ୍ତର ଅପସନ୍ ସି 55 ଭାଗ। କୃଷି ଅଲଭ୍ୟ ଭୂମି କେଉଁ ରାଜ୍ୟର ସର୍ବାଧିକ ବ୍ୟବହାର କରାଯାଏ? ଅପସନ୍ ଏ ଓଡ଼ିଶା, ବି ମଧ୍ୟପ୍ରଦେଶ, ସି ଝାଡ଼ଖଣ୍ଡ, ଡି ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ଅପସନ୍ ଡି ପଶ୍ଚିମବଙ୍ଗ। ଭାରତର ସମୁଦାୟ ଭୂମିର କେତେ ଭାଗ ଭୂମିରେ ଅରଣ୍ୟ ଭୂମି ରହିଛି? ଅପସନ୍ ଏ 24.3, ବି 34.3, ସି 24, ଡି 34। ଏହାର ସଠିକ୍ ଉତ୍ତର ଅପସନ୍ ଏ 24.39 ଭାଗ। ଭାରତର ମୋଟ ଭୂଭାଗର କେତେ ଭାଗ ସମତଳ ଭୂମି? ଅପସନ୍ ଏ 29, ବି 43, ସି 53, ଡି 49। ଏହାର ସଠିକ୍ ଉତ୍ତର ଅପସନ୍ ବି 43 ଭାଗ। 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ଅପସନ୍ ଏ ପୁରୁଣା ପତିତ ଭୂମି, ବି ସ୍ଥାୟୀ ଗୋଚର ଭୂମି, ସି କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, ଡି କୃଷି ଅଲଭ୍ୟ ଭୂମି। ଏହାର ସଠିକ୍ ଉତ୍ତର ଅପସନ୍ ସି କୃଷି ଯୋଗ୍ୟ ଅବ୍ୟବହୃତ। ଚଳନ୍ତି କୃଷି ବର୍ଷ ବା ତା'ଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ଏ ସ୍ଥାୟୀ ଗୋଚର, ବି କୃଷି ଭୂମି, ସି ଚଳନ୍ତି ପତିତ ଭୂମି, ଡି ପୁରୁଣା ପତିତ ଭୂମି। ଏହାର ସଠିକ୍ ଉତ୍ତର ଅପସନ୍ ସି ଚଳନ୍ତି ପତିତ ଭୂମି। 5 ବର୍ଷରୁ କମ୍ ଓ 1 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ଥିବା ଭୂମିକୁ କ'ଣ କୁହାଯାଏ? ଏ ସ୍ଥାୟୀ ଗୋଚର ଭୂମି, ବି କୃଷି ଅଲଭ୍ୟ ଭୂମି, ସି ପୁରୁଣା ପତିତ ଭୂମି, ଡି ଚଳନ୍ତି ପତିତ ଭୂମି। ଏହାର ସଠିକ୍ ଉତ୍ତର ଅପସନ୍ ସି ପୁରୁଣା ପତିତ ଭୂମି। ଭାରତର ଆୟତନ ପୃଥିବୀର ଆୟତନ ଅନୁସାରେ କେତେ ଶତାଂଶ? ଏ 2%, ବି 2.4, ସି 2.8, ଡି 3.2। ଏହାର ସଠିକ୍ ଉତ୍ତର ଅପସନ୍ ବି 2.4। ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ କେଉଁ ପ୍ରକାର ଭୂମି ରହିଛି? ଏ ଚାରଣ ଓ ଗୋଚର ଭୂମି, ବି କୃଷି ଭୂମି, ସି ଅରଣ୍ୟ ଭୂମି, ଡି ଜନବସତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଚାରଣ ଓ ଗୋଚର ଭୂମି। କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ଏ ପତିତ ଓ ଅବ୍ୟବହୃତ, ବି ଚାରଣ ଓ ଗୋଚର ଭୂମି, ସି ଅଣକୃଷି, ଡି କୃଷିଯୋଗ୍ୟ ପତିତ। ଏହାର ସଠିକ୍ ଉତ୍ତର ଅପସନ୍ ଡି କୃଷିଯୋଗ୍ୟ ପତିତ। ପ୍ରତିଶତ ହିସାବରେ କେଉଁ ରାଜ୍ୟରେ କମ୍ ଅରଣ୍ୟ ଦେଖାଯାଏ? ଏ ହିମାଚଳ ପ୍ରଦେଶ, ବି ଉତ୍ତରପ୍ରଦେଶ, ସି ମଧ୍ୟପ୍ରଦେଶ,
डी अरुणाचल प्रदेश। यार सठिक उत्तर बी उत्तर प्रदेश। भारतर केउं राज्य रे सर्वाधिक चारण भूमि देखा जाए? ऑप्शन ए उत्तर प्रदेश, बी अरुणाचल प्रदेश, सी हिमाचल प्रदेश, डी आसाम। यार सठिक उत्तर ऑप्शन सी हिमाचल प्रदेश। केउं राज्यर स्थानांतरित कृषि को झूम कुहाଯାଏ? ए आसाम, बी ओडिशा, सी आंध्र प्रदेश, डी केरल। यार सठिक उत्तर ऑप्शन ए आसाम। आयतन अनुसार भारतर स्थान पृथ्वी रे केते? ऑप्शन ए द्वितीय, बी चतुर्थ, सी षष्ठ, डी सप्तम। सठिक उत्तर ऑप्शन डी सप्तम। भारतर मोट भूभागर केते भाग पार्वत्य भूमि अटे? ए 43, बी 27, सी 30, डी 54। यार सठिक उत्तर ऑप्शन सी 30 भाग। भारतर मोट भूभागर केते भाग हेउछि मालभूमि? ए 27, बी 30, सी 54, डी 47। सठिक उत्तर ऑप्शन ए 27 भाग। वन महोत्सव प्रतिवर्ष केउ मासरे पालन करा जाए? ए मार्च, बी जुलाई, सी सेप्टेम्बर, डी डिसेम्बर। यार सठिक उत्तर ऑप्शन बी जुलाई मास। केउं राज्यर लाभाजनित मालभूमि रे मध्य कृषि कार्य करा जाए? ए तमिलनाडु, बी पंजाब, सी आंध्र प्रदेश, डी महाराष्ट्र। यार सठिक उत्तर ऑप्शन डी महाराष्ट्र। जातीय अरण्य नीति अनुसार देश में केते प्रतिशत अरण्य रहिबा आवश्यक? ऑप्शन ए 11, बी 22, सी 33, डी 44। यार सठिक उत्तर ऑप्शन सी 33%। केउंटी संबलर गंताघर अटे? ए मालभूमि, बी समतल भूमि, सी समुद्र, डी पर्वत। एवं यार सठिक उत्तर ऑप्शन ए मालभूमि। केउं प्रकार भूमि खनि, केनाल, यातायात पथ और जनबसति ପାଇଁ व्यवहार करा जाए? ऑप्शन ए कृषि, बी गोचर, सी कृषि अलभ्य, डी अरण्य। यार सठिक उत्तर ऑप्शन सी कृषि अलभ्य। हिमालयर केउं अंचल सफा करी विताड़ित लोकों को पुनर्वास ପାଇଁ व्यवहार करा जाइछि? ए बाह्य हिमालय, बी हिमाचल, सी हिमाद्री, डी तराई। यार सठिक उत्तर ऑप्शन डी तराई। भारत में ह्रास पाउथिबा खेयित भूमिर परिमाण केते नियुत हेक्टर? ए 110, बी 120, सी 130, डी 140। यार सठिक उत्तर ऑप्शन सी 130 नियुत हेक्टर। आम मौलिक आवश्यकतार प्राय केते भाग भूमि मिली थाए? ए 80 भाग, बी 85, सी 90, डी 95। यार सठिक उत्तर ऑप्शन डी 95 भाग। ग्राम और सहर गुड़िकर अनुपयोगी भूमि रे गछ लगाई कृत्रिम अरण्य सृष्टि करिया को कौन कहा जाए? ए पुनः वनीकरण, बी वनीकरण, सी सामाजिक वनीकरण, डी क्षेत्रीय वनीकरण। यार सठिक उत्तर ऑप्शन सी सामाजिक वनीकरण।
ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାମ କ'ଣ? ଏ ଇନ୍ଦିରା ପଏଣ୍ଟ, ବି କନ୍ୟାକୁମାରୀ, ସି କୋଚି, ଡି ଇନ୍ଦୋର। ସଠିକ୍ ଉତ୍ତର ବି କନ୍ୟାକୁମାରୀ। କେଉଁଟି ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ ଅଟେ? ଏ ଇନ୍ଦୋର, ବି କନ୍ୟାକୁମାରୀ, ସି ଇନ୍ଦିରା ପଏଣ୍ଟ, ଡି ପୋର୍ଟ ବ୍ଲେୟର। ସଠିକ୍ ଉତ୍ତର ଅପସନ୍ ସି ଇନ୍ଦିରା ପଏଣ୍ଟ। କେଉଁଟି ଅନାବାଦୀ ଭୂମି ନଥିବା ରାଜ୍ୟ ଅଟେ? ଏ ଆସାମ, ବି ମଣିପୁର, ସି ମେଘାଳୟ, ଡି ଓଡ଼ିଶା। ଏହାର ସଠିକ୍ ଉତ୍ତର ଅପସନ୍ ସି ମେଘାଳୟ। ଫଳ ବଗିଚା ପାଇଁ ବ୍ୟବହୃତ ଜମି କେଉଁ ଶ୍ରେଣୀର ଭୂମି? ଏ ଅବ୍ୟବହୃତ, ବି ଅଣକୃଷି, ସି ପତିତ, ଡି ଶସ୍ୟ। ସଠିକ୍ ଉତ୍ତର ଅପସନ୍ ବି ଅଣକୃଷି। ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର? ଏ 0.24, ବି 0.28, ସି 0.48, ଡି 0.53। ଏହାର ସଠିକ୍ ଉତ୍ତର ଅପସନ୍ ସି 0.4। ଭାରତରେ ସବୁଠାରୁ ଅଧିକ କେଉଁ କାର୍ଯ୍ୟରେ ଭୂମି ବ୍ୟବହୃତ ହୋଇଥାଏ? ଏ ଅରଣ୍ୟ ଭୂମି, ବି ଗୋଚର ଭୂମି, ସି କୃଷି ଭୂମି, ଡି ପାର୍ବତ୍ୟ ଭୂମି। ଏହାର ସଠିକ୍ ଉତ୍ତର ଅପସନ୍ ସି କୃଷି ଭୂମି। ହିମାଚଳ ପ୍ରଦେଶରେ କେଉଁ ପ୍ରକାର ଚାଷ କରାଯାଏ? ଏ ଆଖୁ, ବି ଧାନ, ସି ଚାହା, ଡି ପଶୁପାଳନ। ଏହାର ସଠିକ୍ ଉତ୍ତର ଅପସନ୍ ଡି ପଶୁପାଳନ। ଜଳ ଉତ୍ସ ପାର୍ବତ୍ୟ ଭୂମି। ଖଣିଜ ପଦାର୍ଥ କେଉଁଠୁ ମିଳେ? ଏ ମାଳଭୂମି, ବି ଗୋଚର ଭୂମି, ସି ସମତଳ ଭୂମି, ଡି ପାର୍ବତ୍ୟ ଭୂମି। ଏହାର ସଠିକ୍ ଉତ୍ତର ଅପସନ୍ ଏ ମାଳଭୂମି। ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଛି? ଅପସନ୍ ଏ ଲାକ୍ଷାଦ୍ୱୀପ, ବି ଆଣ୍ଡାମାନ ଓ ନିକୋବର, ସି ପଣ୍ଡିଚେରୀ, ଡି ଡାମନ ଓ ଡିଉ। ସଠିକ୍ ଉତ୍ତର ଅପସନ୍ ବି ଆଣ୍ଡାମାନ ଓ ନିକୋବର। ଓଡ଼ିଶାରେ ପୋଡୁ ଚାଷ ଆସାମରେ କ'ଣ? ଏ ପେଣ୍ଡା, ବି କୁରୁଆ, ସି ଝୁମ୍, ଡି କୁମୁରି। ଏହାର ସଠିକ୍ ଉତ୍ତର ଅପସନ୍ ସି ଝୁମ୍।